ଶଶୁରରୁ ବର୍ତ୍ତମାନ ଯାଉଛୁ ବାସନ୍ତୀରେ ମୋର ରାସ୍ତାରେ ପ୍ରବଳ ଖରା ଟିକେ ଖାଇ ଠିଆ ହେଇଛି ବର୍ତ୍ତମାନ ଯିବା ପୁଣି ଖରା ପ୍ରବଳ ହେଲାଣି। ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛି। ଏଠି ଆମର ଭାଉଜଙ୍କ ଝିଅ ଆମ ଘର ପାଖରେ, ସିଏ ଆସିକି ମୋତେ ଯେମିତି ଦେଖିଲା ମୁଁ ଆସିଛି ତ ସିଏ ଆସିକି ମୋତେ ଦେଖିକି ଆଉ ସମ୍ଭାଳିକି ରହିପାରିଲାନି, ପଳେଇ ଆସିଛି ମୋ ପାଖକୁ। ତା ଚୁଟିଟା ଟିକେ ଦେଖିଦିଅନ୍ତୁ, ଏ ଆମର ସାରଥୀ ବାବାଙ୍କ କପି। ଏପଟେ ସିଏ ତାଙ୍କର ହସୁଛନ୍ତି। କପି ତମ ନାଁଟା କ'ଣ ଟିକେ କହିଦିଅନ୍ତୁ ଦର୍ଶକ ମାନଙ୍କୁ। ମୋ ନାଁଟା ହେଉଛି ରଶ୍ମି ବେହେରା। ଏଇଠି ମଙ୍ଗଳସୂତ୍ର ହେଉଛି ମାଇକ୍ ଫୋନ୍ କହିଛି। ମଙ୍ଗଳସୂତ୍ରଟା ମାଇକ୍ ମନ ତାର। ତାଙ୍କ ଘରଟା ଆକ୍ଚୁଆଲି ଏଇଟା ଦେଖିଦିଅନ୍ତୁ, ଏଇଟା ତାଙ୍କ ଦୋକାନ। ଆଉ ଟିକେ ଭିତରକୁ ତାଙ୍କ ଘର ମୁଁ ଦେଖେଇ ଦେଉଛି। ତାଙ୍କ ଘରଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ତାଙ୍କ ଘର, ଦୋତାଲା ବିଲ୍ଡିଂଟା ଦେଖିଛନ୍ତି, ସେଇଟା ହେଉଛି ଏଇ ମ୍ୟାଡ଼ାମଙ୍କ ଘର। ଏଇ ମ୍ୟାଡ଼ାମଙ୍କର ଘର। ଆଉ କ'ଣ ଖବର ଲକି? କ'ଣ ଖବର? ଆଉ ଭଲ ନା? ଭଲ ଖବର। ଭଲ। ଖାଇଛୁ ନା? କ'ଣ ଖାଇଛୁ? ଭାତ, ଡାଲି, ଦଳା। କି ଦଳା? ବାଇଗଣ ଦଳା ଆଉ ଆଳୁ। ବାଇଗଣ ଦଳା? ବାଇଗଣ ଦଳା ଆଳୁ ପିଆଜ। ବାଇଗଣ ଦଳା ଆଉ ପିଆଜ ଖାଇଦେଇଛି। ମୋ ପାଇଁ କାହିଁ ପଠେଇଲୁନି? ତମେ ତ ପହଞ୍ଚି ଯାଇଥିଲ। ଆମେ ବାସ ଡେଲି ଡେଲି ପଠଉଛୁ, ପଠଉନାହାନ୍ତି ଆମର କାହିଁ ଦେଖୁନୁ? ଚ୍ୟାଲେଞ୍ଜ। ଆଉ ତ ମୁଁ ଆଜି ତମ ଘରକୁ ଗଲେ ଦେଖେଇଦେବି। ମୁଁ ଗଲେ ଦେଖେଇଦେବି, ସବସ୍କ୍ରାଇବ୍ କରିଦେବି, ତୁ ଦେଖିବୁ ଡେଲି। ଆଉ ଆମ ଘରକୁ ଆସୁ ନା? ସେଉ ଆମ ମିଟୁକୁ ସିଏ ସେଉ ଅଙ୍ଗୁର ଦେଉଛି। ଆମ ମିଟୁ ସେପଟରେ ଅଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ କ'ଣ କହିବି? ପ୍ରବଳ ଜୋରରେ ଖରା ହେଉଛି। ବର୍ଷା ହଉନି ଇଆଡ଼େ? ଲଘୁଚାପ ସୁନାମି, ଏଠି ସୁନାମି ପଳେଇ ଆସିଲାଣି ନା। ଆଉ କାମୁଡ଼ି ଦେବ କି? ଏ ବଦମାସ, କାମୁଡ଼ି ଦେବୁ? ମିଟୁ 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 ଦେଖନ୍ତୁ ସାଙ୍ଗମାନେ ଆଣିକି ମିଚର ଖାଇ ଦଉଛନ୍ତି। ଭିଡ଼ିଓ କରି ଛାଡ଼ି ଭିଡ଼ିଓ କରି ଛାଡ଼ି ନଥିଲା ନା, ଯେବେ ତମେ ବାହାରେ ଦଉଥିଲ ଛାଡ଼ି ନଥିଲା। ତ ଇଏ ଆମର ସବା ସାନ ଭାଇ, ଆଉ ଦିଟା କୁଆଡ଼େ ପଳେଇଛନ୍ତି। ଇଏ କଥା କହୁନି, ଇଏ ମତେ ଚିହ୍ନି ପାରୁନାହିଁ ତ, ଦେଖିନେଇ ଜାଣିନି, ସିଏ କହୁନି କେମିତି ଆଁ କରୁଛି ଦେଖନ୍ତୁ। ମିଟୁ ଯିବ ଇଏ ଗତି ଦେଇ ମିଟୁ ମିଟୁ ଯିବ ହଲା ହଲା ଗତି ଦେଇ ଆମ୍ବ ବହୁତ ହେଇଛି, ଆମର ଆମ୍ବ କମ। ଆମ୍ବ ହେଇଯାଣି ଗଛରେ ବେଶୀ ହେଇନି, ତଥାପି ଏତିକି ହେଇଛି। ଆମର ଟୋଟାଲି ଆମ୍ବ ନାହିଁ। ଆମର ବି ଟୋଟାଲ ଆମ୍ବ ନାହିଁ। ଢେର ଆମ୍ବ ହେଇଛି ନୁହଁ? ଆମର ଟୋଟାଲି ଆମ୍ବ ମୁଁ ଗୋଟେ ଭିଡ଼ିଓ କରିବି, ଦିଅ। କୁକୁଡ଼ାକୁ ଡାକିକି ବିସ୍କୁଟ ଖାଇବାକୁ ଦଉଛନ୍ତି ଆମର। ଆଉଛି ପଛରେ, ସିଏ ହେଲା ଡନ୍। ଗଞ୍ଜାକୁ ଲଢ଼େଇ କରତେ ନେଇଯିବ, ତା ଗାର୍ଲଫ୍ରେଣ୍ଡ ତା ପଛ ପଛେ ଧାଇଁବ। ଦାଦୁଟା ତା ମାଡ଼ୁଆକୁ ଭଲ ଇଏ କରନ୍ତି। ଏଇଟା ମୁଣ୍ଡ ଗଞ୍ଜା ଅଲଗା ଖାଇବୁ, ଏଇଟାକୁ ନେଇଯା।
ନାଇଁ ଗୋଡ଼ ତଳେ ଦେଖାଉନି। ତାକୁ ବିସ୍କୁଟ ଦଉଛ ଖାଇବାକୁ, ସିଏ ତାର ଖାଉଛି ବିସ୍କୁଟ। ଆଉ ଚାଉଳ ଖାଇବା ଛୁଆ ସିଏ ବିସ୍କୁଟ ଖାଇବ। ସକାଳୁ ଚାଉଳ ଖାଉଛି। ତୁ ମୋତେ ବିସ୍କୁଟଟା ନେଇଯା ଖାଇଦେବୁ। ତୁ କ'ଣ ଦଉଛୁ କି ଦଉନୁ? ଝିଅ କିଛି ଦଉନୁ? ହଁ ଦଉଛି କ'ଣ ଦଉଛୁ? ଚାଉଳ। ଚାଉଳ ଦଉଛି। ବିସ୍କୁଟ ଦଉଛି ସେଠି। ମୁଁ ଫସେଇଦେଲି। ବହୁତ ଖାଇଦେଲା ସେ। ଏ ଆମର ବିଲରେ ସବୁ ବାଇଗଣ, ପୋଇ, କଳମ ଶାଗ, ଭେଣ୍ଡି ଲାଗିଛି। ବାପା ଏଠି ବାଇଗଣ ବିଲରେ ଘାସ ବାଛୁଛନ୍ତି। ପ୍ରବଳ ଘାସ ହେଇଛି ନୁ। ଟିକେ ବାଡ଼ିଆଡ଼େ ପଳେଇ ଆସିଲି ଦେଖିବା ପାଇଁ। ଆହୁରି ସାଇଟ୍ ବିଲରେ ବି ଲଗା ହେଇଛି ଝୁଡ଼ଙ୍ଗ। ବାପା ତାଙ୍କର ଘାସ ବାଛିବାରେ ପୁରା ବ୍ୟସ୍ତ ଅଛନ୍ତି। ଠିଆ ହେଇ ବୋଲି କ'ଣ ଏଇଟା ଫଟୋ ଉଠା ହେଉଛି ନା କ'ଣ? ଭିଡ଼ିଓ କର। ଓ ହଲୋ କୁଆଡ଼େ ଯିବା ଦେଖି ଯିବା ଏଇଠିକୁ। ଏଇ ଆମର ମିଠୁ ଏଠି କ'ଣ କରୁଛି ଦେଖିଦେବା। ମିଠୁ ନା ହଁ ଛାଡ଼ ସିଏ ମାରିବ ସିଏ ଜାଣିଛି। ଏଇ ସୁନାଟା କି ନାକ ଦେଖି ନାକ କ'ଣ ନା ନାକ ଲୋ ଗଞ୍ଜିଆ ହେଇଗଲା ଲୋ। ଓହୋ ନାଚ। କାମୁଡ଼ି ଦେବ ସେ ଏଇଠି। ମୁଁ ଦେବ ଆଜି କାମରେ। ଏ ଭାଇ ଭଉଣୀ ଏଠି ସବୁ ଖେଳୁଛନ୍ତି। ଇଏ ବି ତାଙ୍କ ସହିତ ଛୋଟ ପିଲା ହେଇଯାଇଛନ୍ତି। ଦି କାଇଁ ଭାଇଟା ସାନ ଭାଇଟା ଚିମୁଡ଼ି ଦଉ, ଅସୁବିଧା କ'ଣ? ସାନ ଭାଇ ଯାହା କରିବ ତତେ ସହିବାକୁ ପଡ଼ିବ। ତୁ ଭାରି ବଦମାସ ଅଛୁ। ଖେଳିବାରେ ପୁରା ବ୍ୟସ୍ତ। ୟା ପରେ ଶୋଇବନି ଚାପି ହେଇଯିବ ନା। ଶୋଇପଡ଼ାନି ତମେ ଦିନରେ ଶୋଉଛ? ରାତିରେ ଶୋଇଥିଲ କାହାର କଥା? ମତେ ମୁଁ ଏଇଟା ନେଇକି ତମ ଏଇଟା ଦଉନି।
ନିଦ ନାଗୁନି ବୋଧେ ତୁମକୁ? ଏଠି ଭାଇ ଭଉଣୀ ତାଙ୍କର ପୁରା ସାଇକେଲ ଚଲେଇବାରେ ବ୍ୟସ୍ତ ଅଛନ୍ତି। ମୋ ସାନ ଭାଇ ପୁଅକୁ ଧରିଛି। କେତେ ଏନ୍ଜୟ କରୁଛନ୍ତି ଭାଇ ଭଉଣୀ। ସେ ବସିବା ଜାଗାରେ ଠିଆ ହେଇଯାଇଛି। କ'ଣ ଲକ୍ଷ୍ୟ ଅଛି ଆରେ ବସି ପଡ଼ରେ, ପଡ଼ିଯିବ, ତାକୁ ବସେଇ ଦିଅ। ରହ। ସେ ତମ ପିଛା ଛାଡ଼ିବନି। हेलो फ्रेंड्स, आज मु मरिया देइतिला मु करमी आज वीडियो आपन को देखंतु। एठी गोटे मुचिकी हस होचते पिछा पति को मुह करके बोलउछंदी। देखन आगे तो आयो रे मां मरिया आज छोटा पिला हे गले। देखन मो साइकिल चलाउछंदी। देखन मो साइकिल चला आयो रे मां भागी गला 3000 टका दबाई त 3000 टका साइकिल। देखंतु मरिया साइकिल ले बसिकी चले जंदी। हेलो फ्रेंड्स, देखंतु मरिया आज छोटा पिला हे गले। मेरी साइकिल चलता है। मोरा देखंतु चले त निजर पन्न चलू जगह में तब छोट छुआ की कौन साइकिल का में चले होनी। एपरे सुबा थिला सुआ के नहीं जाई जी बिक्की दे जंदी। ना ना बिक्री हेनी। छुआ को ताको खाया पिया को दई पारि मुनि बोले ताको दई देनु। जे खाया पिया दे हम कुकुड़ा आड़े बोले दे। एठी देखंतु एठी कटे कुकुड़ा छ और एठी गंजा पेंठाई दे गंजा। ଆଉ ଏପଟେ ଦେଖନ୍ତୁ ଦି ଜଣ କାମରେ ଲାଗି ଗଲେନି। ଏଠି ଗାଡି ପଛା ହଉଛି ଦେଖି ଦିଅନ୍ତୁ। ଚଲେଇ ଦବ ନା ମୋ ସାଇକେଲ କୁ ଭାଙ୍ଗି ଦବ। ଭାଙ୍ଗିନି ଯାଇ ନେରି ତୁମ এই ଛୁଆଟାକୁ ଦେଖନ୍ତୁ ବହୁତ ବକୁଛି। ବକୁଛି ମାନେ ଆପଣ ଇଆରେ କରିକି କହିବେ। A few moments later. ଏଠି ବାପା ଆଳୁ ପୋଟଳ ଛାଣୁଛନ୍ତି। ବାସନ୍ତୀ ବସିକି ଅଟା ଦଳୁଛନ୍ତି ରୁଟି କରିବେ। ଆଉ ତାଙ୍କ ଭଉଣୀ ଏଠି ମସଲା ବାଟୁଛନ୍ତି। ମସଲା ବାଟି ସାରିଲେ ତରକାରୀ କରିବେ। ଛଣାଛଣି ହେଉଛି। ଛଣା ସରିଲେ ଅଟା ଦଳୁଛନ୍ତି। ଅଟା ଦଳା ସରିଗଲେ ଯାଇକି ତରକାରୀ କରିବେ। ପହଞ୍ଚି ଯାଇଛି। 2 ଦିନ ହେଇଯିବ ଆଜିକି ଲଗେଇକି ବୁଲିବା ପାଇଁ ଆସିଛି। ସଣ୍ଡେ ଦିନ ପଳେଇବି। କି ମଜାମସ୍ତି ହେଉଛି। ଇଏ ହେଲା ଆମ ଘର, ମାନେ ମୋ ବାପ ଘରକୁ ମୁଁ ଆସିଛି। ଏଠି ତାଙ୍କର ଗାଡ଼ି ବାହାର କରୁଛନ୍ତି, କୁଆଡ଼େ ଯିବେ ନା। ସେପଟେ ଆମ ଘର ପ୍ଲାଷ୍ଟର କାମ ସରିଯାଇଛି, ଖାଲି ଟାଇଲ୍ ପଡ଼ିବ। ନା ନା ଆମର ତେଲ ସରିଯିବ। ଆମ ତେଲ ସରିଯିବ। ନ ଆଣିବ ଯଦି ନାହିଁ ଆଉ ତମେ ତମର ପଳେଇବ, ମୁଁ ରହିବି ଏଠି ଆଉ।